କ୍ଲାସରୁମ୍ରେ ଝୁଲୁଛି ତାଲା, ବାହାରେ ପିଲା ଖେଳକୁଦରେ ମସ୍ଗୁଲ, କିଏ ବାରଣ୍ଡାରେ ବସିଛି ତ ପୁଣି କିଏ ଖସଡ଼ାରେ ଖସି ମଜା କରୁଛି। ଜଣେ କି ଦୁଇଜଣ ନୁହେଁ, ପୁରା ଶହେରୁ ଉର୍ଦ୍ଧ୍ୱ ପିଲା ଏମିତି ସ୍କୁଲକୁ ଆସି ମଜା କରି ଫେରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ପିଲା ସ୍କୁଲ ଆସି ପାଠ ପଢ଼ିବା ବଦଳରେ ଏମିତି ଡିଆଁ ମାରୁଛନ୍ତି କାହିଁକି? ଘଟଣା ପଛର କାହାଣୀ ଜାଣିଲେ ତାହା ସ୍ପଷ୍ଟ ବାରି ହେବ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନୂଆଗାଁରେ ଥିବା ଏମି ସ୍କୁଲରେ। 1982 ଗାଁର ଶେଷ ମୁଣ୍ଡରେ ଶିକ୍ଷାଦାନ ପାଇଁ ଗୋଟିଏ ବାଉଣ୍ଡରୀ ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ବ୍ୟବସ୍ଥା ରହିଛି। ହେଲେ ଚଳିତ ଶିକ୍ଷାବର୍ଷରେ ସ୍କୁଲର ଏମି ସେକ୍ସନରେ ଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀକୁ କୁଆଡ଼େ ଉଠାଇ ଦିଆଯାଇଛି, ତାହା ପୁଣି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନ ଜଣାଇ ପିଲାମାନେ ଆସୁଛନ୍ତି, କ୍ୟାଣ୍ଟିନ୍ କରିକିରି ବସିକି ଯାଉଛନ୍ତି, ସ୍କୁଲରେ ତାଲା ପଡ଼ି ରହୁଛି, ପିଲାମାନଙ୍କର ପଢ଼ିବାର ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନେ ବାଙ୍ଗଲୋର ସ୍କୁଲ ଯିବାଟା, ଚାଲି ବୁଲି କରିକି ଯିବାଟା ଅସୁବିଧା, ସାଇକେଲ ଯିବାଟା, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେବାର ଡର ଲାଗୁଛି। ପୂର୍ବରୁ ଆସୁଥିଲେ ଖରା ଛୁଟି ପୂର୍ବରୁ, ଏବେ ତାଙ୍କେ ଆସିବା ପରେ ତାଲା ପଡ଼ିଛି, କ'ଣ ହେଇଛି କ'ଣ ନାହିଁ ଆମେ ଜାଣୁ। ତେଣୁ ପିଲାମାନେ ଏବେ ସ୍କୁଲକୁ ପ୍ରତିଦିନ ଆସୁଛନ୍ତି, ହେଲେ ସ୍କୁଲ ରୁମ୍ରେ ତାଲା ଝୁଲୁଥିବାରୁ ବାହାରେ ଖେଳକୁଦ କରି ଘରକୁ ଫେରୁଛନ୍ତି। ଏଣୁ ଶହେରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ ଏବେ ସନ୍ଦେହ ଘେରରେ। ଖରା ଛୁଟି ପୂର୍ବରୁ ପିଲେ ସ୍କୁଲ ଆସୁଥିଲେ, ଶିକ୍ଷକ ବି ଆସୁଥିଲେ, ସବୁକିଛି ଠିକ୍ଠାକ୍ ଥିଲା, ପାଠପଢ଼ା ବି ଚାଲୁଥିଲା। ହେଲେ ଛୁଟି ପରେ ସ୍କୁଲ ଖୋଲିଲା, ପିଲାମାନେ ସ୍କୁଲକୁ ଆସିଲେ, ହେଲେ ସ୍କୁଲ ଘରେ ତାଲା ପଡ଼ିଥିବାର ଦେଖି ସେମାନେ ଭାବିଲେ କାଳେ ଶିକ୍ଷକ ନ ଆସିବାରୁ ସ୍କୁଲ ଖୋଲାଯାଉନି। ଏପରି ଦିନ ପରେ ଦିନ ଚାଲିଲା, ତଥାପି ସ୍କୁଲ ଖୋଲିଲା ନାହିଁ, ପିଲାମାନେ ବାରଣ୍ଡାରେ ବସି ଘରକୁ ଫେରିଲେ। ଏପରି ଘଟଣା ପିଲାଙ୍କ ଅଭିଭାବକ ଜାଣିବା ପରେ ସେମାନେ ସ୍ଥାନୀୟ ସରପଞ୍ଚଙ୍କ ପାଖରେ, ଆସିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଥିଲେ ଯେ ସେଠାରେ ଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ଉଠାଇ ଦିଆଯାଇଛି, ପିଲାମାନଙ୍କୁ ଅନ୍ୟତ୍ର ପଢ଼ିବାକୁ ହେବ। ମୋ ନାଁ ନିରଞ୍ଜନ ନାୟକ, ସୁରକ୍ଷା ମଞ୍ଚର ସଭାପତି। ଆଜ୍ଞା, କ'ଣ ପରିସ୍ଥିତି ସୃଷ୍ଟି ପିଲାମାନଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି କହିଲେ, କାରଣ ବାହାରେ ଆସୁଛନ୍ତି ପିଲାମାନେ, ଏଥିରେ ପିଲା ବାହାରେ ଡିଆଁ ଉପୁଜା କରିକି ଯାଉଛନ୍ତି, କିନ୍ତୁ ପାଠପଢ଼ା ବନ୍ଦ। ଏ ତ ଆମେ ଭାବିବୁ ଯେ କାଳଚଣ୍ଡପୁର ପଞ୍ଚାୟତର ନୂଆଗାଁ, ଆପଣମାନେ ଯଦି ଦେଖିଥିବେ ଆଗରୁ ଜାଣିଥିବେ, ତାହେଲେ ଏ ଅଞ୍ଚଳକୁ ଦେଖୁଥିବେ, ଏ 3000 ଘରର ଇଏ ଗାଁ, ଇଏ ଛୋଟ ନାହିଁ, ଗୋଟେ ଚିନି କାରଖାନା ଅଛି, ଗୋଟେ ପୋଷ୍ଟ ଅଫିସ ଅଛି, ଗୋଟେ ଆଇଆସିରୁ 1958 ତାପରେ ପରେ ଖୋଲିଲା, 1970 ଦ୍ୱିତୀୟ ପ୍ରାଇମେରୀ ସ୍କୁଲ, ଏତେ ବହୁ ସଂଖ୍ୟାରେ ଆମର ପିଲା ହେଲେ, 2 ପ୍ରାଇମେରୀ ସ୍କୁଲ ସାଙ୍ଗରେ ଗୋଟେ ଏମ୍ ସ୍କୁଲ ଖୋଲିଲା 1982। ଆଜ୍ଞା, 1982 ଗୋଟେ ସ୍କୁଲ କରିବା ପରେ 1982-83 ସପ୍ତମ କ୍ଲାସ ସରିଲା, 1984 ଆସିଲା ଆମର ହାଇସ୍କୁଲ ଖୋଲିଲା। ପିଲାମାନେ କ'ଣ କରିବେ, କେଉଁଠାରେ ନାମ ଲେଖାଇବେ, ସେ ନେଇ ଚିନ୍ତାରେ। ସ୍କୁଲକୁ କେହି ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀମାନେ TCB ଏଯାଇ ଉଠାଇ ପାରୁନାହାନ୍ତି। ଯଦି ଷଷ୍ଠ ଓ ସପ୍ତମ ଶ୍ରେଣୀ ନ ଖୋଲେ, ତେବେ ଗାଁଠାରୁ 2-3 କିଲୋମିଟର ଦୂରରେ ଥିବା ବାବନପୁର ଜିଲ୍ଲା ମକୃତପୁର ଯିବାକୁ ହେବ, ଯାହାକୁ ନେଇ ଅଭିଭାବକ ଏବେ ଚିନ୍ତାରେ। ମୁନରାଣୀ ମହାନ୍ତି, BO ଆସ୍କା। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ଆମ ପାଖରେ ତା'ର ଖବର ଅଛି, ସେଇଟା ଏଡେଡ଼୍ ସ୍କୁଲ ଥିଲା, ଯେହେତୁ ଟିଚରଲେସ୍ ହେଇଗଲା ତ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରପୋଜାଲ୍ ଦେଇଥିଲୁ ତା'ର ନିକଟବର୍ତ୍ତୀ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ। ତ ଯେହେତୁ ତା'ର 3 କିଲୋମିଟର ପରିସର ଭିତରେ ଆଉ 2-3 ସ୍କୁଲ ଆଭେଲେବୁଲ୍ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ପ୍ରପୋଜାଲ୍ଟାକୁ କ୍ୟାନସଲ୍ କରି ସ୍କୁଲଟାକୁ କ୍ଲୋଜ୍ କରିଦେଇଛି। ତ ତା'ର ଖବର ବି ଅଛି, ଲୋକମାନେ ବି ଆସିଥିଲେ ଆମକୁ ତାଙ୍କର ରିପ୍ରେଜେଣ୍ଟେସନ୍ ଦେବା ପାଇଁ, ଆମେ ସେଇଟା ଡିଷ୍ଟ୍ରିକ୍ଟକୁ ଜଣେଇଛୁ। ତେଣୁ ଡିଷ୍ଟ୍ରିକ୍ଟକୁ ଜଣେଇଲା ପରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟକୁ ଜଣେଇକି ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବ ତା ବିଷୟରେ। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।